ହାଏ ସାଙ୍ଗମାନେ, ମୁଁ ହରପ୍ରିୟା। ଯେଉଁ ସାଙ୍ଗମାନେ ମୋର ଡେଲିକା ଭିଡ଼ିଓ ଦେଖୁଥିବେ, ସେମାନେ ଜାଣିଥିବେ ମୁଁ ଡେଲି ଚାରିଟା ପାଞ୍ଚଟା ଭିଡ଼ିଓ ଅପଲୋଡ଼ କରେ। ଆଜି ଗୋଟେ କି ଭିଡ଼ିଓ ମୁଁ ଅପଲୋଡ଼ କରିନି, କାହିଁକିନା ହଠାତ୍ ଆମ ଘରୁ ଫୋନ୍ ଆସିଲା ଯେ କି ଆମ ବାପାଙ୍କ ଦେହ ବହୁତ ଖରାପ। ସେ ନେଇ ଆମ ସମସ୍ତଙ୍କ ମନ ବହୁତ ଖରାପ ହେଇଗଲା। ଭିଡ଼ିଓ କ'ଣ, ଆମର ରୋଷେଇ ବି ହେଇନଥିଲା। ଚାରିଟା, 3ଟା 4ଟା ବେଳେ ଆମର ଯାହା ଆଜି ଏକବାର ଆମେ ସବୁ ଅରୁଆ ଖାଇମୁ, ଯାହା ହଉ ଏମିତି ରାନ୍ଧିକି ଖାଲି ଡାଲି ଭାତ ଟିକେ କରିଦେଇକି ଆମେ ମାଛ ବାପ ସବୁ ଖାଇଲୁ। ପୁରା ଅଶାନ୍ତି ଆମ ଘରେ ହେଇଗଲା। ଯାହା ବି ହଉ, ପ୍ରଥମେ ତ ଭିଡ଼ିଓ କରିବାର କାରଣ ହେଉଛି ମୋର କିଛି ଆମ ଘର ସୋର, ଆମେ ଏଲୁରୁ ରହୁ। ଏମିତିକି ବହୁତ କମେଣ୍ଟ ଆସିଛି, ମୁଁ ରିପ୍ଲାଏ ଦେଇନି। ମୁଁ ଆଜି କହୁଛି, କାହିଁକିନା ସୋର ଡକ୍ଟରଙ୍କ ବିଷୟରେ ମୋର କିଛି କହିବାର ଅଛି। ବାପାଙ୍କ ଦେହ ସକାଳୁ ଥରିଲା, ମାନେ ଗୋଟେ ହାତ ଗୋଟେ ଗୋଡ଼ କେମିତି ଗୋଟେ ହେଇଗଲା, ସିଧା ହେଇଗଲା ଆଉ ବଙ୍କା ହେଲାନି। ଆଉ ତାଙ୍କୁ ଯେତେବେଳେ ହସ୍ପିଟାଲକୁ ନେଇକି ଆସିଲେ, ହସ୍ପିଟାଲରେ ଡକ୍ଟର କହିଲେ, "ଆମେ ପାରିବୁନୁ, ବାଲେଶ୍ୱର ନେଇଯାଅ।" ଯଦି ଆମେ ବାଲେଶ୍ୱରକୁ ନମୁ, ଆମେ କ'ଣ ବୁଲି ତ ଆସିଥିନୁ ସୋର ହସ୍ପିଟାଲ? ଆମେ ସୋରରେ ଆମ ଘର, ଖାଲି ଗଲେ ଦେଖିଦେଲ, ଆମେ ନେଇଯିବ ବାଲେଶ୍ୱର। 2-3 ଦିନ ତୁମ କତିରେ ପଡ଼ିଥିଲେ ସେମିତି କିଛି ନାହିଁ। ତୁମେ ଏଠି କ'ଣ କରିତେ ଡକ୍ଟରମାନେ ରହିଛ? ମୁଁ ନାହିଁ, ମାନେ ଆଗର ଡକ୍ଟରଙ୍କର ଟ୍ରିଟମେଣ୍ଟ କରିଥାନ୍ତି, ତାପରେ ଆମ ବାପାଙ୍କୁ କେଉଁଠିକି ନେଇଥାନ୍ତି। ବାଲେଶ୍ୱରକୁ ନେଇକି ଯିବୁ, ବାଲେଶ୍ୱରକୁ ପୁଣି ନେଇକି ଯିବୁ। ଯଦି ସେଠି ସେମାନେ ସେଇଆ କହିଲେ କ'ଣ କରିବୁ? ଆମର ତ ନିଜ ଆଖପାଖର ଡାକ୍ତର ଏ କଥା କହୁଛନ୍ତି, ବାଧ୍ୟ ପ୍ରାଇଭେଟ୍ରେ ଦେଖେଇବୁ। ଭଦ୍ରକରେ ଆମେ ପ୍ରାଇଭେଟ୍ରେ ଦେଖେଇଲୁ, ବାପାଙ୍କୁ ବି ଭଲ କଲୁ। ଗୋଟେ 2 ଘଣ୍ଟାରେ ଆମର ପଇସା ପଛେ ଖର୍ଚ୍ଚ ହଉ, କିନ୍ତୁ ଆମ ବାପା ଭଲ ହେଲେ। କିନ୍ତୁ ଯଦି ଆମେ ପଇସା ନଥାନ୍ତା ଆମ ପାଖରେ, ଆମେ କ'ଣ କରିଥାନ୍ତୁ? ଯଦି ପଇସାଟା ନଥାନ୍ତା, କ'ଣ ହେଇଥାନ୍ତା? ରୋଗୀ କଷ୍ଟ ପାଇଥାନ୍ତା, ଆମେ ବି ଦୁଃଖ ପାଇଥାନ୍ତୁ, ତେଣିକି ଜୀବନଟା ବି ଯାଇଥାନ୍ତା। ତା ମାନେ ଆଜିକାଲି ଦୁନିଆରେ ଡକ୍ଟରଙ୍କର ବି ପଇସା ଦରକାର। ଯଦି ବି ପଇସା ଦରକାର, ପଇସା ନିଅ, ଭଲ କର। ଖାଲି ବଡ଼ ବଡ଼ 2 ତାଲା 3 ତାଲା କୋଠା କରିଦେଇଛନ୍ତି ସହରର ଡକ୍ଟର। ଆପଣଙ୍କ ସାଙ୍ଗରେ ଏମିତି ହେଇଛି କି? ଆମ ସାଙ୍ଗରେ ହେଇଛି, କିନ୍ତୁ ମୁଁ ନଥିଲି। ମୁଁ ଥିଲେ ମୁଁ ସେ ଡକ୍ଟରଙ୍କୁ ଛାଡ଼ି ନଥାନ୍ତି। ଆଜି ତାଙ୍କର ମାନେ ତାଙ୍କର ଦଶା ଭଲ କିଛି ନ ହେଇକି ମୁଁ ପଦେ କହିଥାନ୍ତି ତ ଏଇ ମୁହଁର ଯେ ଆମ ବୋଉ କହିଲେ, "ନା ନା, ଆମେ ନେଇଯିବା ଭଦ୍ରକ।" କିନ୍ତୁ ମାନେ ନେଇଗଲେ କାହା ବଳର? ସେ ବାହିର, ପୁଣି ଆମ ସାହିର ନୁହେଁ। ସାହିର ବି କେହି ଲୋକ ନଥିଲେ କି ଆମେ ବି ଦୁଇ ପୁଅ ବୋଉ କେହି ନଥିଲୁ। ଜଣେ ଆମ ଦିଦି ଘରେ ଘର ଛାଡ଼ିଦେଲେ, ସେ କ'ଣ କରିପାରିବେ? ସେ ଏକଲା ମଣିଷ, ଖୁବ୍ ମାନେ ସେ ଧୈର୍ଯ୍ୟର ସିଏ ରହିଲେ ଘରେ। ବାହିରେ ମାନେ ଆମ ସାହିରୁ ଆହୁରି ଦୂର, ସେମାନେ ବହୁତ ହେଲ୍ପ କଲେ। ତାଙ୍କ ବଳରେ ସେ ନେଇକି ଚାଲିଗଲେ। ଆଜି ଯାହାର ଯଦି କେହି ନଥିବେ, ତାହେଲେ ସେ ମରିଯାଉ। କି ଡକ୍ଟର ତମେ? ଆପଣ କହିବାକୁ ଇଚ୍ଛା ହେଉନି। ତମେ ଖାଲି ସମ୍ମାନ ଟିକେ କହୁଛି। ଯଦି ବି କୌଣସି ମାନେ ଡକ୍ଟର ପାଖରେ ମୋ କଥା ବି ପହଞ୍ଚି ପାରୁଛି, ସେ ଚିନ୍ତା କରନ୍ତୁ। ଗୋଟେ ଏଡ଼େ ବଡ଼ ବଡ଼ କୋଠା କରିଛନ୍ତି ସୋରର, କେତେ ବଡ଼ ବଡ଼ କୋଠା। କ'ଣ ପାଇଁ ସେ କୋଠା କରିଛ? ତାକୁ କିଛି କିଛି ଅଲଗା ଇରାଦାରେ ବୋଧେ ସେ କୋଠା ହେଇଛି, ରୋଗୀ ସେବା ଇରାଦାରେ ହେଇନି। ଆଉ ଖାଲି ପ୍ରେଗନେଣ୍ଟ ଲୋକ ଡେଲିଭରି ହେବ, ଥଣ୍ଡା ଜ୍ୱର ବୁଝିବେ, ଏଇସବୁ ହେଉଛି ଡକ୍ଟରର କର୍ତ୍ତବ୍ୟ। ତାହେଲେ ଆଉ ସବୁ ରୋଗ କ'ଣ ପାଇଁ ସେଠି ଖୋଲା ହେଇଛି ହସ୍ପିଟାଲ? ଏ ଭିଡ଼ିଓଟା ତ ମୁଁ ଆଜି ସେୟାର କରିବି। ଏ ଭିଡ଼ିଓଟା ବି ଭାବୁଛି ସମସ୍ତଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନେ ବି ପହଞ୍ଚାନ୍ତୁ। ମୁଁ ଯଦି ଭୁଲ କହୁଛି, ଆପଣ ବି କମେଣ୍ଟରେ କୁହନ୍ତୁ। ଠିକ୍ ବି କହୁଛି, ଆପଣ ସେଇଟା କମେଣ୍ଟରେ ମୋତେ କୁହନ୍ତୁ। ମୋର ବି ଭୁଲ କ'ଣ କଥାରେ, ଆପଣ ସେଇଟା ଆପଣଙ୍କ ମତ ଅନୁସାରେ ଦେଇପାରିବେ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ଦେଇ ମାନେ ଡକ୍ଟରଙ୍କ ପାଇଁ ଏ କଥା ପଦକ ମୋର, ଆଉ କାହାରି ପାଇଁ ନୁହେଁ।